ବେଙ୍ଗଲୋରରେ ଗୋଟେ ପିସ୍ ସିଙ୍ଗଡ଼ାକୁ 20 ଟଙ୍କା। ପୁଣି ଖାଇବା ପାଇଁ ଜମା ବି ଟେଷ୍ଟ ବି ନାହିଁ ଆଉ ଭିତରେ ମସଲା ବି ନାହିଁ। ତ ମୁଁ ଭାବିଲି ଘରେ ମୁଁ ବନେଇବି। ତ ମୁଁ କେମିତି ତିଆରିଛି, ପ୍ଲିଜ୍ ଭିଡ଼ିଓକୁ ଲାଷ୍ଟ ତକ୍ ଦେଖନ୍ତୁ। ତ ମୁଁ 2 ଗିନା ମଇଦା ନେଇଛି। ଭଲ ବାସ୍ନା ହେବା ପାଇଁ କ୍ରସ୍ କରିକି ମୁଁ ନେଉଛି ଜୁଆଣି। ତାପରେ ଗୋଟେ ଚାମଚ ମୁଁ ନେଉଛି କଳା ଜିରା। ତାପରେ ସ୍ୱାଦ ଅନୁସାରେ ଲୁଣ ନେଉଛି। ତାପରେ ନେଉଛି ରିଫାଇନ୍ ଅଏଲ୍। ଆପଣମାନଙ୍କ ପାଖରେ ଘିଅ ଥିଲେ ଘିଅ ନେବେ। ତାପରେ ଭଲସେ ତେଲକୁ ମିଶାଇ ନେବେ। ମିଶାଇ ସାରିଲା ପରେ ହାତକୁ ମୁଠା ହେଲେ ଜାଣିବେ ଯେ ସିଙ୍ଗଡ଼ାଟି ପୁରା ଖାସ୍ତା ହେବ। ତାପରେ ତାକୁ ଗୋଟେ ଭଲ do ବନେଇ ନେବେ। ତାକୁ 5 ମିନିଟ୍ ରେଷ୍ଟ ଦେଇଦେବା ପୁରା ସେଟ୍ ହେବା ପାଇଁ। ତାପରେ ଷ୍ଟଫିଂ ବନେଇବା ପାଇଁ କଟା ପିଆଜ, କଟା ରସୁଣ, କ୍ୟାପ୍ସିକମ୍, କଞ୍ଚା ମଟର, ଗାଜର ଆଉ ଶୁଖିଲା ନଡ଼ିଆ, ଭୃଷୁଙ୍ଗା ପତ୍ର। ତାପରେ ସୋରିଷ ତେଲ ନେଇଯିବେ। ସୋରିଷ ତେଲ ଗରମ ହେଇସାରିଲା ପରେ ମୁଁ କିଛି ବାଦାମ ନେଉଛି। ଭଲସେ ଲାଲ ଲାଲ କରି ବାଦାମ ଗୁଡ଼ାକୁ ଭାଜି ନେବା। ତାପରେ ସେମ୍ ତେଲରେ ଗୋଟେ ଚାମଚ ଜିରା ଦେବା। ତାପରେ ଛେଚା ଅଦା ଦେବା, କଟା ରସୁଣ ଦେବା। ତାପରେ ଆପଣମାନେ ଭୃଷୁଙ୍ଗା ପତ୍ର ଦେବେ। କଟା ରସୁଣ ଦେଇ ସାରିଲା ପରେ ଯାଇକି ଆପଣମାନେ ଭୃଷୁଙ୍ଗା ପତ୍ର ଦେବେ, ନହେଲେ ତେଲ ଛିଟିକିବ। ତାପରେ କାଟି ରଖିଥିବା ପରିବା ଗୁଡ଼ାକୁ ଦେଇଦେବେ। ମୁଁ ତ କଞ୍ଚା ମଟର ନେଇଛି, ଆପଣମାନେ ସିଝେଇକି ନେଇପାରିବେ। ଏମିତି ବି ପରିବା ଗୁଡ଼ା ଭାଜି ହେଇସାରିଲା ପରେ ସିଝିଯିବ। ଭଲସେ ଏପଟ ସେପଟ ଦୁଇଥର ଭାଜି ନେବା। ତାପରେ ସ୍ୱାଦ ଅନୁସାରେ ଲୁଣ ଦେବା। ତାପରେ ପିଆଜ ଦେବା। ତାପରେ ଗୁଣ୍ଡ ମସଲା ଦେବା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ। ତାପରେ ଟେଷ୍ଟକୁ ବଢ଼ାଇବା ପାଇଁ କସ୍ତୁରୀ ମେଥି ନେଇଛି। ଆପଣମାନେ ଜମା ବି ସ୍କିପ୍ କରିବେନି। ତାପରେ ସିଝେଇକି ରଖିଥିବା ଆଗରୁ ଆଳୁକୁ ଦେଇଦେବା। ଆପଣମାନେ ଆଗରୁ ତାକୁ ଚକଟିବେନି, ନହେଲେ ଭଲ ଲାଗେନି। ମୁଁ ତ ଖୁସଣି ଦ୍ୱାରା ତାକୁ ଟିକେ କୁଟି ନେଲି। ତାପରେ ଭଲସେ ଭାଜି ହେଇସାରିଲା ପରେ ଲାଷ୍ଟକୁ ମୁଁ ଦେଇଦେଲି ବାଦାମ। ତ ଷ୍ଟଫିଂ ରେଡ଼ି। ତାପରେ ଗୋଟେ ଗୁଳା ନେବେ, ତାକୁ ଅଣ୍ଡା ସେପ୍ରେ ବେଲି ନେବେ। ତାପରେ ମଝିରେ ଦୁଇ ପଟେ ସମାନ କରିକି କଟ୍ କରିନେବେ। ତାପରେ ସିଙ୍ଗଡ଼ାର ସେପ୍ ଦେଇକି ଷ୍ଟଫିଂକୁ ଚାମଚ ଦ୍ୱାରା ଭର୍ତ୍ତି କରିବା। ଆପଣମାନେ ହାତରେ ବି ଦେଇପାରିବେ। ଦେଖନ୍ତୁ, ମୁଁ ସିଙ୍ଗଡ଼ାର ସେପ୍ ଦେଇଦେଲି। ଏପଟେ ଦେଖନ୍ତୁ, ମୁଁ ଏତିକି ବନେଇଛି। ତାପରେ ହାଲକା ଗରମ ତେଲରେ ଛାଣିବା। ପୁରା ଗରମ ତେଲରେ ଦେବେନି, ନହେଲେ ଜମା ବି କ୍ରିସ୍ପି ଲାଗିବନି। ଗରମ ତେଲରେ ଦେଲେ ଜମା ବି କ୍ରିସ୍ପି ଲାଗିବନି। ହାଲକା ସିଙ୍ଗଡ଼ା ଗୁଡ଼ା ଉପରକୁ ଉଠିଗଲେ ଗ୍ୟାସ୍ର ଫ୍ଲେମ୍କୁ ବଢ଼େଇ ନେବେ। ଗୋଲ୍ଡେନ୍ ବ୍ରାଉନ୍ କରିକି ଛାଣି ନେବେ। ତାପରେ ରେଡ଼ି ହେଇଗଲା ଦୋକାନୀ ଷ୍ଟାଇଲରେ ସିଙ୍ଗଡ଼ା, ଆଉ ପୁଣି ପୁରା ଟେଷ୍ଟି। ତ ଆପଣମାନେ ବି ଏମିତି ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ମୋ ଭିଡ଼ିଓ ପସନ୍ଦ ଆସିଥିଲେ ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ।